ପଦାର୍ଥ ବାଳକ ସେଠାର ଶୁଭ କାମରେ ଆସି ବାଧା ଘଟଉଛୁ। ନାଇଁ ନାଇଁ ନମସ୍କାର ପବିତ୍ର ତମେ ତାର ହୃଦୟ ଦେଖୁଥିଲ ହୃଦୟ ଆଉ ଅଛି ଯେ ଲାଗି ପାରି ଧରିବୁ ଖୁଲା ଫ୍ରିଜ କରିଦେଲୁ ମୁଁ ଚାହିଁଲେ ତମ ଦି ଜଣକୁ କଣ କରିବି ଜାଣିଛୁ? କଣ କରିବ ରାତାରାତି ମାଲାମାଲ କରିଦିଏ। ମାନେ ବୁଝିପାରୁନ? ପୋଲିସ ଚାକିରିରେ ତମ ଦି ଜଣକୁ ପୁରେଇବି। ତମ ଉଦ୍ଦେଶ୍ୟ ମୋ ପାଖରେ ଧରା ପଡିଗଲା। ଏଠି ଗୋଟେ ନୂଆ ଫାସ ଲଗାଇଛ। ପାଟି ଚୁପ କର ଜାଣିଛୁ ନା ତାଙ୍କ ଭଣଜା ହଉଛି ଗୋଟେ ପୋଲିସ ଅଫିସର ଅନିଲୁ ସେ ଆମ ଦେଇକି ଦେଖିବାକୁ ଆସୁଛନ୍ତି। ସତରେ କଣ ମାମୁ ନମସ୍କାର ନମସ୍କାର ମାମୁଁ ଏ ଅଥମ ତମକୁ ଚିହ୍ନି ପାରିଲାନି ମାମୁ ଏଇ ଦେଖନ୍ତୁ ମୁଁ ନୁଇଁ କରି ନମସ୍କାର